सोना आ वर्षा बाबू कौन हो कौन करिया कहून वेज बिरयानी ଆଉ ଚାଲ କରିବା ଭେଜ ବିରିୟାନୀ ଆସ ଓଳାଟି ଫାଗୁଣର ମହାକାତୁ ଭିଜେଇ ଦେଲୁ ମୋର ହୃଦୟକୁ ହଂସଳାଟି ଫାଗୁଣର ମହାକାତୁ ଭିଜେଇ ଦେଲୁ ମୋର ହୃଦୟକୁ ତୋ ପାଇଁ କି ହୃଦୟରେ ହୁଏ ମୋର କିଛି କିଛି ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଆଳସ ଭାଙ୍ଗୁଛି ହଁ ତୁ କି ସେଇ ସପନ ପରିଟେ ଯାହା